ওয়েলকাম টু মহাপাত্র এডুকেশন চ্যানেল প্লিজ লাইক সেয়ার অ্যান্ড সবসক্রাইব আমি আজ পড়া পঞ্চম সাহিত্য বহির পদ্য বিভাগ ফুল এর কবি হচ্ছে পণ্ডিত মৃত্যুঞ্জয় রথ এর অভ্যাস আজকে আমি আলোচনা করা তাপূর্ণ শব্দ দেখ বাস অর্থ রহা স্থান কদর অর্থ গুমফা কুঞ্জ অৰ্থ ফুল বগিচাৰে লা ফুল গছ গুড়িক কোডিয় ভৰিজাযাই স্থান তথাপিৰ অৰ্থ কণ বৃদ্ধ বুঢ়া অচল বনা এবাৰ অৰ্থ বৃদ্ধি হজি যাবা বিধিৰে অৰ্থ নিয়ম অনুসাৰে বা পবিত্ৰ ভাৱেৰে পট অৰ্থ কদী পটুকাৰ শুখিলা তন্তু যাক সূতা ভৰি ব্যৱহাৰ কৰা যায় ফুলমা তিয়াৰী কৰা যায় চৌদিগ বা চৌদিগৰ অৰ্থ ক'ত চাৰি দিগ পূৰ্ব দিগ পশ্চিম দিগ উত দিগ দক্ষিণ দিগ চিৰে অৰ্থ মস্তকৰে উপৱন অৰ্থ বগিচা সুঢ় অৰ্থ সুন্দৰ ক্লা ক্লাতি অৰ্থ ৰূপ নিস্তৰি অৰ্থ উদ্ধাৰ পাই ପଇରେ ଅର୍ଥ ପାଦରେ ହୁଡ଼ା ଅର୍ଥ ଜମି ପାର୍ଶ୍ୱରେ ଥିବା ଉଚ୍ଚ ସ୍ଥାନ ବର୍ତ୍ତମାନ ଦେଖିବା ଅଭ୍ୟାସ ଓ ପ୍ରଶ୍ନ ଓ ଉତ୍ତର ଏକ ନମ୍ବର ଆସ କଥାବାର୍ତ୍ତା ହେବା ଏକ ନମ୍ବର ପ୍ରଶ୍ନ କ'ଣ ହେଲା କେଉଁ ସବୁ ସ୍ଥାନରେ ଫୁଲ ଫୁଟିବା ଆସେ ଉତ୍ତର ଗଛରେ ଲତାରେ ଲଟାରେ ଶାଗ ଶିଉଳି ଘାସ ଉଡ଼ାରେ ପର୍ବତରେ ଜଳ ସ୍ଥଳରେ ବନ ଉପବନରେ ଆଉ କେଉଁଠି କୂଳ କନ୍ଦରରେ କୁଞ୍ଜରେ ମନ୍ଦିର ପାଖରେ ଫୁଲ ଫୁଟି ବାସେ ଖନର ପ୍ରସଙ୍ଗ କ'ଣ ଦେଲା ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ ଉତ୍ତର ଫୁଲକୁ ଆମେ ଦେବଦେବୀ ପୂଜାରେ ଏବଂ ଗଳା ଓ ମୁଣ୍ଡ ସଜାଇବାରେ ବ୍ୟବହାର କରୁ କୋଶ୍ଚନ ନମ୍ବର ଗରେ କ'ଣ ଦେଲା ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି ଉତ୍ତର ଫୁଲ ଯୋଗୁଁ পট ও কীট উপকার পাই পট ও কীট ঘ নম্বর প্রশ্ন যোগী মানে ফুল দৃষ্টিরে দেখা উত্তর যোগী মানে ফুলক দেবতা দৃষ্টিরে দেখ দৃষ্টিরে নম্বর প্রশ্ন কেউ ফুল দ্বারা আকৃষ্ট হয়ে থাকে উত্তর ভ পশুপক্ষী মানে ফুল দ্বারা আকৃষ্ট হই নম্বর পাঁদর খালি অঙ্ক पूरण कर देखो इस पाठ तो छाड़ दे छि हमर पूरण कर दे देला मुथाए पर्वते डैश उत्तर मुथाए पर्वते जळ सळरे ताबर खन और प्रश्न का डैश कुळ कंदरे उत्तर बनि उपवने कुळ कंदरे तब देखो गरजला डैश जुगीं क शांति उत्तर मो क्रांति देखिले जुगीं क शांति ঘন নম্বর দেখার ডেস উত্তর কেউ দেবতার নবশে সি নাই উত্তর দেখ আসে ভ ন মন্দির পাশে উত্তর মুঞ্জরে মন্দির পাশে তিন নম্বর কন তে গার দিয়ে যাই শব্দটি যে অর্থের ব্যবহার করা দিয়ে যাই ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା ବୁଝିପାରିଲ କରିଲା ମୋ ବାସ ଗଛରେ ଲୁଗା ବୁଦରେ ସ୍ଥାନ ବାସଟା ଅର୍ଥ କ'ଣ ବାସ୍ନା ରହିବା ସ୍ଥାନ କ'ଣ ହେବ ଏଥିରୁ ଉତ୍ତର ହେଲା ରହିବା ସ୍ଥାନ ବାସମାନେ ଏଠି ରହିବା ସ୍ଥାନ ଆଉ ଦେଖିବା ଖରା ହେଲା ମୋ ବାସ ଚଉଦି କରେ ଯାଏ ଚହଠି ଏଠି କ'ଣ ବାସର ଅର୍ଥ ବାସ୍ନା ସେମିତି ଗରେ କ'ଣ ଦେଲା ପତ୍ରର ଉପରେ ଦିଶେ ସୁଢ଼ଳ ଏହାର ଉତ୍ତର କଣ ହବ ଗଛର ପତ୍ର ନା ଚିଠି ପତ୍ର ଏତେ ଉତ୍ତର ହବ ଗଛର ପତ୍ର ଆଉ ଦେଖ ଘ ନମ୍ବରରେ କଣ ହେଲା ଥୁଅନ୍ତି ନ ଦଳି କେହି ପଇରେ ଏହାର ଅର୍ଥ କଣ ହବ ଜଳରେ ନା ପାଦରେ ଉତ୍ତର ହେଲା ପାଦରେ କେଉଁ ଦେବତାର ନବଶେଷୀରେ ମସ୍ତକରେ ନା ପ୍ରସିକାରେ ଏହାର ଉତ୍ତର ହବ ମସ୍ତକରେ ଚାରି ନମ୍ବର ପର୍ବତକୁ କବିତାରେ ପରବତ ଲେଖାଯାଇପାରେ तिजाइवा शब्द र पद्य रूप लेख्दा दिब्द पद्य रूप निर्मला निमल तर पद चौ दिगे चौ दि पत्र पत्र अर्थ पतर पाँच नम्बर देखा मोह जो पटाए नि तरि पदटी अर्थ निज भाषा बुझाइ लेख्दा सरल अर्थ लेख्दा देख मुह ডড ডড নি উক্ত পদ্যাংশী সাহিত্য কুসুম পুস্তৰ ফুল কবিতাৰু গৃহীত এই প্ৰসংগৰে কবি পণ্ডিত মৃত্যুঞ্জয় ৰথ ফুলৰ মহ বৰ্ণনা কৰি ফুল সমস্তৰ প্ৰিয় এই নিজৰ সুবাসৰে সমস্তৰ মনপ্ৰাণক মোহি নিশ্চয় ক্লাি দেখি যোগী মানে শান্তি পান্তি এবং তা দেহরে দেবতা দেখিপার পূজা কাজের ফুল বিশেষ প্রয়োজন হে সে দেবতা মস্তকরে ফুল যোগ পট মধ্য দেবতা উদ্ধার পাই ফুল যোগ পট মধ্য দেবতা উদ্ধার ଛଅ ନମ୍ବର ଲେଖିବା ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା କ ନମ୍ବର ପ୍ରଶ୍ନ ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି ଦେଖିବା ଉତ୍ତର ଫୁଲକୁ ପାଇବା ପାଇଁ ଗଛ ହୁଡ଼ା ପର୍ବତ ଜଳ ବନ ଉପବନ ଓ କନ୍ଦରାରେ ପ୍ରତିକୂଳ ପରିବେଶରେ କଷ୍ଟ ସହି ବଞ୍ଚିଛି ଖ ପ୍ରଶ୍ନ ପବନ କେତେବେଳେ ମହକିଥାଏ ଉତ୍ତର ଯେତେବେଳେ ଫୁଲର ସୁବାସ ଚଉଦିଗରେ ଚହଟିଯାଏ ସେତେବେଳେ ପବନ ମହକିଥାଏ ଘ ନମ୍ବର ପ୍ରଶ୍ନ ଭଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି ଉତ୍ତର ଫୁଲର ସୁବାସରେ ବଣା ହୋଇ ଭର ଫୁଲ ପାଖକୁ ଧାଇଁ ଆସେ ଘ ନମ୍ବର ପ୍ରଶ୍ନ ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ ଫୁଲ ଯୋଗୁଁ କାଉ କାହାର ବୃଦ୍ଧି ହୋଇଥାଏ ଉତ୍ତର ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ ଫୁଲ ଯୋଗୁଁ କ୍ଷୁଦ୍ର ପଦାର୍ଥ ଯେଉଁ ପଟ୍ଟ ଭଳି ତାର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ ଲେଖ ଯଦି ଆମେ ଗୋଟେ ଛୋଟ ଫୁଲ ହୋଇଥାଏ ଉତ୍ତର ମୁଁ ଛୋଟ ଫୁଲଟିଏ ହୋଇଥିଲେ ସମାଜକୁ ମୋର ସୁବାସରେ ମହକାଇଥାନ୍ତି ସୁବାସ ମାନେ ନିଜର ବାସ୍ନାରେ ମୁଁ ମହକାଇଥାନ୍ତି ସାତ ନମ୍ବର ପ୍ରଶ୍ନ ଦେଖିବା କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖସ୍ତମ୍ଭରେ ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାରଟାଣି ଯୋଡ଼ିବା ଓ ଯେଉଁ ନୂଆ ଶବ୍ଦ ଯୁଗ୍ମ ଶବ୍ଦଟି ହେଲା ତାକୁ ବ୍ୟବହାର ବାକ୍ୟରେ ବ୍ୟବହାର କରିବା ବୁଝିପାରିଲ ଦେଖ ଏପଟେ ଥିଲା କ ସ୍ତମ୍ଭ ସେପଟେ ଖ ସ୍ତମ୍ଭ କସ୍ତମ୍ଭରେ କ'ଣ ଥିଲା ଲଟା ଶାଗ ଜଳ ବନ ସଞ୍ଜୟ ଏପରି ସବୁ ଦେଇଛି ସେମିତି ଖ ସ୍ତମ୍ଭରେ ସଖାଳ ପକ୍ଷୀ ବୁଦା ସ୍ଥଳ ଶିଉଳି ହଁ କି ନାହିଁ ଶିଉଳି ଏମିତି ସବୁ ଦେଇଛି ଆମେ ଏହା ଯେଉଁଟା ଉତ୍ତର ଦେଖିବା দেখিব উত্তৰ কস্তম্ভ এইপে খেখ লটা কণ হ'ব বুদা লটা বুদা সেই শাগ শিউলী জল স্থল বন বনটা কণ হ'ব উপবন দেখ বনটা কণ হ'ল উপবন বুজি পাৰিলম সঞ্জা কণ হ'ব সকা নাই কি সঞ্জ সঞ্জটা সকা খৰা খৰাটে কণ হ'ল বৰ্ষা খৰাটাত বৰ্ষা হি হ'ব ହଁ କେ ପଶୁ ପକ୍ଷୀ ପଶୁଟା କଣ ହେବ ପକ୍ଷୀ ବର୍ତ୍ତମାନ ବାକ୍ୟ ଗଠନ କରିବା ଦେଖ ଲଟା ଯାହାର ଅର୍ଥ ବୁଦା ପଶୁପକ୍ଷୀମାନେ ଲଟା ବୁଦାରେ ଆଶ୍ରୟ ନିଅନ୍ତି ଶାଗ ଶିଉଳି ଯେଉଁଟା ଶାଗ ଶିଉଳିରେ ମଧ୍ୟ ଫୁଲ ଫୁଟିପାରେ ଶାଗଶିଉଳିରେ ମଧ୍ୟ ଫୁଲ ଫୁଟିପାରେ ତାପରେ କ'ଣ କହିଲା ଜଳସ୍ଥଳ ଜଳସ୍ତଳରେ ସାପ ବଞ୍ଚିପାରେ ବନ ଉପବନ ବସନ୍ତ ଋତୁରେ ବନ ଉପବନ ଫୁଲରେ ଭରି ଉଠେ ବନ ଉପରଣଟା ଫୁଲରେ ଭରି ଉଠେ ସେ ଦେଖ ସଞ୍ଜ ସକାଳ ସଞ୍ଜ ସକାଳରେ ଈଶ୍ୱରଙ୍କ ପ୍ରାର୍ଥନା କରିବା ଉଚିତ ସଞ୍ଜ ସକାଳରେ ଈଶ୍ୱରଙ୍କ ପ୍ରାର୍ଥନା କରିବା ଉଚିତ ଖରା ବର୍ଷା କୃଷକ ଖରା ବର୍ଷା ସହି କ୍ଷେତରେ କାମ କରେ ଖରା ବର୍ଷା ସହିତ କ୍ଷେତରେ କାମ କରେ ସେହିଭଳି ପଶୁପକ୍ଷୀ ବଣରେ ପଶୁପକ୍ଷୀମାନେ ସ୍ଵାଧୀନ ଭାବରେ ବଞ୍ଚନ୍ତି ଆଉ ବଣରେ ପଶୁପକ୍ଷୀମାନେ କି ବର୍ଷା ଦିନ ଭାବରେ ବଞ୍ଚିଥାନ୍ତି